ଶୁଭ କାନ୍ତା ସକାଳୁ ସକାଳୁ ପିଲାମାନଙ୍କୁ କଲ୍ କରୁଛୁ ତ ଭଲ ଲାଗୁଛି ହଁ ନମ୍ବର କାର୍ଡ଼ ଦେଖା ହେ ଗାଇସ୍ ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଶା କରୁଛି ସମସ୍ତେ ଭଲରେ ଥିବେ ତ ଆଜି କଲେଜ ଆସିଛି ଭଲ କାମ ପାଇଁ କଲେଜ ଆସିବେ ପଛ ଗୋଟେ ବ୍ୟାନର ଦେଖିନା କିଛି ଜାଣିପାରୁଛ ବ୍ଲଡ଼ ଡୋନେଟ୍ କରିବାକୁ ଆସିଛି ଲାଇଫ୍ରୁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ ସମସ୍ତେ ବ୍ଲଡ଼ ଡୋନେଟ୍ କର 40 kg ଉପରେ ଯେତେ ବି ପିଲା ଥିବେ ସମସ୍ତେ ବ୍ଲଡ଼ ଡୋନେଟ୍ କରିପାରିବେ ଫାର୍ଷ୍ଟ ଚେକଅପ୍ କରିଦେବ ତମ ବଡ଼ିରେ କିଛି ଯଦି ଇଏ ନଥିବ ତ ବେଡ଼୍ ଗୁଡ଼ା ଦେଖ କେମିତି ହେଇଛି ଡର ଲାଗୁଛି ଫିର୍ ବି କିନ୍ତୁ ମୁଁ ଦେବି ହେଲା 3-4 liter ତ ଦେଇପାରିବି ନା ଡକ୍ଟର କିଏ ଯଦି ଥିବେ ତାଙ୍କୁ ପଚାରିଦେବ ପିଲାମାନେ ଖାଇବେ ବୋଲିନା ସେଇଠି ଦେଖ ତାଙ୍କ ପାଇଁ ମସ୍ତ ମସ୍ତ ଜିନିଷ ଆସିଛି କ'ଣ କ'ଣ ଆସିଛି ମୁଁ ଜାଣିନି ତାପରେ ବେଡ଼୍ ଏଇଠି ଗୋଟେ ମାନେ ଛଅଟା ବେଡ଼୍ ଅଛି ଆଉ ଦେଖିବା ମୁଁ ହିଁ ଫାଷ୍ଟ ଯଦି ବ୍ଲଡ଼୍ ଦେଇଦିଏ ତମେମାନେ ଭଗବାନଟାକୁ ସାର୍ କୁହନ୍ତୁ ଦେବ ଯଦି ତୁମେ ଫାଷ୍ଟ ବ୍ଲଡ଼୍ ଦିଅ ଆଉ ଦେଖ ରାଷ୍ଟ୍ରୀୟ ସେବା ଦିବସ ମାନେ ଆଜି ହେଉଛି NSSର ହେଲା ଡେ NSS ଡେ ଆଜି ଆଉ ଗାନ୍ଧୀ ମହାବିଦ୍ୟାଳୟ ବ୍ଲଡ଼୍ ଡୋନେଟ୍ ହେଉଛି ତା ତରଫରୁ ଦେଖ ମସ୍ତରେ ସବୁ ସଜା ବି ହେଇଛି ତ ଚାଲ ବ୍ଲଡ଼୍ ଡୋନେଟ୍ କରିବା ତା ଆଗରୁ କିଛି ଓକେଜନ୍ ହେଲେ ସେଇଟା ଦେଖିବି ହେଲା ଏଇ ଦେଖ ଦେଖ ଆରେ କିଏ ଦେଖିବେନି ତୋତେ ତୋ ଶ୍ୱଶୁର ଘରେ ଦେଖିବେନି ମୁଁ ଟେନସନ 99% କହୁଛି ତୁ ପଲୁ କହୁଛୁ ରହିତା ତୁ ଦେଖ କେମିତି ହେଉଛୁ ଦେଖ ପଲୁ କହିବି ପଲୁ ଅତିଥିମାନେ ଆସିବେ ବସିବେ ଆଉ ଆମକୁ ସ୍ପିଚ୍ ଦେବେ ତ ସେଥିପାଇଁ ରାମ ଗୋବିନ୍ଦ ୱେଟ୍ କରୁଛୁ ନା ତ ଚାଲନ୍ତୁ ଦେଖିବା ଏବେ ଦେବାଶିଷ ମହାନ୍ତି କ'ଣ କରିବାକୁ ଯାଉଛନ୍ତି ତ ଦେବାଶିଷ ଏବେ ବ୍ଲଡ଼ ଡୋନେସନ୍ ପାଇଁ ଆସିଛନ୍ତି କ'ଣ ୱେଟ୍ କ'ଣ ଜୋତା ପିନ୍ଧିକି କ'ଣ ୱେଟ୍ ମାଗୁଛୁ ଏମାନେ ସମସ୍ତେ ବ୍ଲଡ଼ ପାଇଁ ଆସିଛନ୍ତି ବ୍ଲଡ଼ ଡୋନେସନ୍ କରିବେ ଆଜି ପୁଣ୍ୟ କାମ କରିବେ କାହିଁକି ନା କି ଠାକୁରଙ୍କ ପାଖକୁ ଗଲେ ଏତେ ଖରାପ କାମ କରିଛନ୍ତି ଏମାନେ ଦେଖନ୍ତୁ ଏଇ ମଣିଷକୁ ଧ୍ୟାନସେ ଦେଖନ୍ତୁ ସୁଜ୍ ପିନ୍ଧିକି କିଏ କରେ ମଣିଷ ଦେଖନ୍ତୁ କେତେ ଖାଇ ପିଇକି ମୋତେ ଯେ ପେଟଟା ଦେଖିପାରୁଥିବ ସେ ଭିତରକୁ ପୁରେଇଛି ଉପରକୁ ଅନା ତୁ ନାଇଁ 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 ଭାଇ ତୁ କହିଥିଲୁ 70 କହିକି କ'ଣ ବଢ଼ିଗଲା କେତେ ଅଛି 45 ତ ଆଜି ହେଉଛି ଦେଖିପାରୁଥିବ ନ୍ୟାସନାଲ୍ ସର୍ଭିସ୍ ସାଇନ୍ସରେ ବ୍ଲଡ଼ ଡୋନେଟ୍ ହବ ଆଉ ଆମର ଦେବାଶିଷ ମହାନ୍ତି ଏଇଠି ଶୋଇ ପଡ଼ିଲେଣି ଗଳିଗଲେଣି ପୁରା ଗଳିଗଲେଣି ଦେଖିପାରୁଥିବେ ସମସ୍ତେ ସେ ୱେଟ୍ ସେଇଥିପାଇଁ ହିଁ ବଢ଼େଇଛି ଦେଶ ସେବା କରିବ ଆଉ ସମସ୍ତଙ୍କୁ ଖୁସି ପ୍ରଦାନ ଦେବ ଦେଖ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ରେ ପୁରା ତୁ ସ୍ମାଇଲ୍ ହଁ ସମସ୍ତେ କାନ୍ଦନ୍ତି ବଟ୍ ଇଏ ଏତେ ସ୍ମାଇଲ୍ କରୁଛି ମୋତେ ଲାଗୁଛି 5 liter ଦେଇଦେବ ବୋଧେ ଇଏ ଏଇଠି ଲେଖା ହେଇଛି ରକ୍ତଦାନ ଶିବିର ଆମ କଲେଜର ନାଁ ବି ଭଲସେ ଦେଖିଦିଅନ୍ତୁ ଯା ଫଟୋ ନେଇଯା ନେଇଯା ଇଏ ଦେଖ ଇଏ ଫଟୋ ନେବାକୁ ଦୌଡ଼ିଛି ନାଇଁ ନାଇଁ ଆମେ ଦେଖୁ ଖାଲି ଆମେ ମୁହଁ ଦେଖଉନୁ ତା ହ୍ୟାଣ୍ଡକୁ ଦେଖିବା ଦେବାଶିଷ କାନ୍ଦୁଛି କାନ୍ଦୁନି ଆଜି ବ୍ଲଡ଼ କେତେ କିଲୋ ନେବେ
ब्लड केते किलो कोठी निया जाउची कि मु तो देखि पाने र टिके देखिया कोठी निया जाउ देखुनो आमा को खाली भगैया चक्कर अछंदि ब्लड ए भाई देखी पार्छ एडा कहार ब्लड को असुर रो ब्लड देखा जाउ छी ना खाई पी की मोटा हो जाय छी पेट भी बाहरी जाय छी पेटू मोटा तो एबे कमी जीव ठीके सही था एत कौन दौड़ुच मुंड फुंड चक्कर ब्लड दबा दरकार समस्त ब्लड दि पक्ष पिला ब्लड दूसरी ब्लड देबा कथा आमे ब्लड दोनु काई कि आम फ्रेंडटा दौर से देखु ये मोटा हटा गटा अच्छे देवा कथा आम पुले भी एति की बिना दीज मिसिक हवा सब बोधे तो से बहुत भल कम कला तो यूट्यूब को जल्दी से सब्सक्राइब कर दियो शेयर भी घरे आजे मोदी सरकार खुशी हिजबे नवीन पटनायक बाबू पूरा खुशी है कि कहबे देवासी आपन माने खुशी तो आपन माने खुशी तो बहुत मजा के देखो तो ब्लड दिया इले रे एबे रामगोविंद नाम किछ खायो तो कोन रामगोविंद खायो तो मैक्स रु आसी जे तो आ देखिया किछ दरकार नै देले मु जान छी अभीतर कोन छ चलो पद्मिनी मत घर छाड़ा चलो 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 तो किसी एमती देखा खाले फोकस ये रेड रेड देखा से तो जहाँ भी कल टे कमजोरी लगी कलेज बाहर से जो मानते उठाणी भाला से जगह टी खाली मतलब कमजोर लगे ना कमजोर लगू ही ना सेकेंड कथा कमजोरी तापर मु कॉलेज रो दुकान गले दुकान गाड़ी नहीं आसले तो से टिके टिके कमजोरी लागुतला फिर भी सास गने पळे आ सोई सेला पर आ किछि भी लागला ने सेमिते हम दिन सेमे जा खाउतल सेडा खाउचू तो छड़ो ये वीडियो को एडी एंड करचो ब्लड डोनेट रो ये वीडियो तिला तो आशा करचू ना समस्त ब्लड दो आउतर को दो समस्त ब्लड दियो जो माने 18 रो ऊर्ध आ 40 रो 45 रो ऊपर माने केजी माने जार ओजन 40 45 ऊपर थी समस्त ब्लड दियो कहना तुम तो ब्लड मानते खाई ब्लड बढ़े पार कि जो मान ब्लड दरकार
ସେମିତି ଆମେ ବ୍ଲଡ୍ ଦେବା ନା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।